ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୋଦାଶାଳା ପଞ୍ଚାୟତ ସାଇବିରି ଗ୍ରାମର ଭିକାରୀ ନାୟକ, ବୟସ 60 ଉର୍ଦ୍ଧ, ପିତା ଚେମା ନାୟକ। ଲେପ୍ରେସି ପୋଷଣ କରୋନା ପରେ ମହାମାରୀ ସମୟରେ ସରକାରଙ୍କ ନିୟମ ମୁତାବକ କୌଣସି ଅସହ୍ୟ ଭକିଲା ରହିବେ ନାହିଁ, କିନ୍ତୁ ଭିକାରୀଙ୍କ ବିଷୟରେ ସେ ସରକାରଙ୍କ ଖାଦ୍ୟରୁ ବଞ୍ଚିତ ରହି ଭକିଲା ରହିଛନ୍ତି। ତାଙ୍କ ପଡ଼ୋଶୀଙ୍କ କହିବା ଅନୁସାରେ ସେ 2 ଦିନ ହେଲା ଭକିଲା ଅଛନ୍ତି କି କୌଣସି ସରକାରୀ କର୍ମଚାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ସତ୍ୟେନ୍ଦ୍ର ନାୟକ, ବାପାଙ୍କ ନାଁ ରାମଚନ୍ଦ୍ର ନାୟକ, ଘର ସାଇବିରି, ଗ୍ରାମ ପଞ୍ଚାୟତ ଗଦାଶାଳା। ତାଙ୍କ ବିଷୟରେ ତୁମେ କ'ଣ ଜାଣିଛ? ହଁ, ମୁଁ ଜାଣିଛି, କିନ୍ତୁ ଏମାନଙ୍କୁ କିଛି ଖାଇବାକୁ କହିନାହାନ୍ତି, କି ସରପଞ୍ଚ ପଞ୍ଚାୟତ ତରଫରୁ କହିନାହାନ୍ତି, କି ଲୋକ ବି କେହି କହିନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନେ ବି କିଛି ଜଣାଉନାହାନ୍ତି, ତେଣୁ ଇଏ ଘରେ ବସିଛନ୍ତି ଆଉ, ତାଙ୍କର ବି କେହି ନାହାନ୍ତି, ଏ ଅସହାୟ ଲୋକ। ଆଚ୍ଛା, ସରକାରଙ୍କର ଯେଉଁ କରୋନା ବାବଦରେ ଯେଉଁ ଖାଦ୍ୟ ସମସ୍ତଙ୍କୁ ଅସହାୟକୁ ଖାଦ୍ୟ ଦେବା କଥା, ଆପଣଙ୍କୁ ମିଳିଛି ନା ନାହିଁ? ଆପଣଙ୍କ ସହିତ କୌଣସି ପଞ୍ଚାୟତର କୌଣସି କର୍ମଚାରୀ ଆପଣ ସହିତ ଯୋଗାଯୋଗ କରିଛନ୍ତି? ଆପଣଙ୍କୁ ଆପଣ ଆଉ ୟା ବିଷୟରେ କିଛି କାହାକୁ ଦାବି ଜଣାଇଛନ୍ତି? ନାହିଁ, ମୁଁ ଜାଣିନି ଏ ବିଷୟ ତ। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।